ଏବଂ 3000 ଜଣ ଆହତ ହୋଇଥିଲେ। ଭାରତୀୟ ମାନଙ୍କ ପ୍ରତି ଇଂରେଜ ମାନଙ୍କର ଏ ପ୍ରକାର ନିଷ୍ଠୁର ବ୍ୟବହାର ଦେଖି ନେହେରୁଙ୍କର ହୃଦୟକୁ ବହୁତ ଆଘାତ କଲା। ଏହି ଗୁଲିକାଣ୍ଡ କାରଣରୁ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ହୃଦୟ ଅଧିକ ମାତ୍ରାରେ ଜାଗୃତ ହେଲା। ଏହି ସମୟରେ ତାଙ୍କର ସାକ୍ଷାତ ଗାନ୍ଧୀଙ୍କ ସହିତ ହୋଇଥିଲା। ତୁମେ କ'ଣ ଭାବୁଛ? ଯଦି ତୁମେ ଅହିଂସାରେ ଯିବ ଏଇଟା ଭଲ ହେବ ନାହିଁ। ତୁମେ ଯଦି ଜଣକୁ ମାରିବ ସେମାନେ 10 ଜଣକୁ ମାରିବେ। ସେମିତି ତ ମାରିଛନ୍ତି 1000 ଅଧିକ ଲୋକଙ୍କୁ। ଯଦି ତୁମେ ଅହିଂସାରେ ଯିବ ଏଇଟା ଭଲ ହେବନି। ହେବ କି ନାହିଁ? ନା ତାହେଲେ ଆପଣ କହନ୍ତୁ କ'ଣ କରିବା। ଗୋଟିଏ ରାସ୍ତା ଅଛି, ଏହି ଇଂରେଜମାନଙ୍କୁ ଆମ ଭାରତରୁ ଅଲଗା କରିବାକୁ। ସେ ରାସ୍ତା ହେଉଛି ସତ୍ୟ ଓ ଅହିଂସା। ଏହିପରି ଭାବରେ 1947 ମସିହାରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ଦୁଃଖର ବିଷୟ ଏହି ଯେ ଧର୍ମ କାରଣରୁ ମୁସଲମାନ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଭାଇ ତୁମେ ଆମେ ଧର୍ମରେ ମିଶି ଯାଉ ନା ଭଲ ହୁଅନ୍ତା। କ୍ୟୁ ତୁମ ଲୋକ ଧର୍ମ ଆମ ମିଶିକି କିଆ ଆମ ଲୋକ ଧର୍ମ ନାଇ ହେ ଭାଇ ମାନି ଯାଉ ନା। କ୍ୟୁ ଆମ ଲୋକ ଧର୍ମ ଛୋଟା ହେଲେ କିଆ ହବା ଆମ ଲୋକ ଧର୍ମ ନାଇ ନା। ଆମ ଲୋକ ଧର୍ମ ଆମ ଲୋକ ଧର୍ମ ଛୋଟା ହେଲେ କିଆ ହବା ଆମ ଲୋକ ପୂର୍ବଜ କହିଲେ ଦେ କି କିସି କା ଧର୍ମ ଗ୍ରହଣ ମତ କରନା ବଲକି ଇସ ବାତ ମେ ୟୁଦ୍ଧ ନା ହୋ ଜାଏ। ବର୍ତ୍ତମାନ ଭାରତ ସ୍ୱାଧୀନ ହେଲା ପରେ ଆମର ବାଲ୍ୟକାଳର ନେହେରୁଜୀ ଭାରତର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ହୋଇ ଷ୍ଟେଜରେ ଭାଷଣ ଦେବାକୁ ଯାଉଛନ୍ତି। ଭାରତ ମାତାର ଆମେ ସନ୍ତାନ ବୀର ଦେବତା ଦେଶ ପାଇଁ ଦେବା ଆମେ ଜୀବ।
1947 ମସିହାରେ ଆମର ଭାରତ ସ୍ୱାଧୀନ ହେଲା ପରେ ଆପଣମାନେ ଦେଖିବାକୁ ପାଇଲେ ଗୋଟିଏ ଧର୍ମ କିମ୍ବା ଦୁଇଟି ଧର୍ମରେ ଯୁଦ୍ଧ ହେଲା ପରେ ଲୋକମାନେ ଆହତ ମରିଗଲେ ଓ ସେହିପରି ଭାବରେ ସେଦିନ ଠାରୁ ଦୁଇଟି ଦେଶର ବିଭାଜିତ ହୋଇଗଲା। ଗୋଟିଏ ପାକିସ୍ତାନ ଇଂରେଜମାନେ ଆମ ଦେଶରୁ ପଳାଇଗଲେ ଓ ସେହି ବାଲ୍ୟକାଳର ନେହେରୁଜୀ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେ ଆମ ସ୍ୱାଧୀନ ଭାରତକୁ ଆଗେଇ ନେବାକୁ ଆସିଲେ। ଥ୍ୟାଙ୍କ ୟୁ। ତାହେଲେ ଆମର ଛୋଟ ନାଟକ ଆପଣମାନଙ୍କୁ କେମିତି ଲାଗିଲା? ତାହେଲେ ଆପଣମାନେ ଅପେକ୍ଷା କରି କାହିଁ ବସିଛନ୍ତି? ଆମ ପାଇଁ ଛୋଟଟା ଛୋଟ ତାଲିଟା ଦେଇଦେବେ। ଥ୍ୟାଙ୍କ ୟୁ।